हेलो हाय नमस्कार। आज मोर आउ गोटे वीडियो को आपको स्वागत। आज आम एवं अच्छु केन्दुझर मोर यहाँ सेकेंड ब्लॉग। यही ब्लॉग रे आपण मानू नहीं जी केन्दुझर सब मुख्य मुख्य गाँ गुड़ी को बुलायापी एवं गाँ को एवं बुलायापी जीवु एवं गाँर परिवेश एवं लोक मानकर चालीचलन एवं वेशभूषा एवं तांको खाद्य केमिति आपण मानू देखैबी। वीडियोटी को शेष पर्यंत देखंतु। एबे हमें गाँव में पहुँचलु एवं प्राय गाँव में सब प्राय टाली घर देखा मिलूँ। देखा आगू आम एबे गोटे मौसा पाखे पहुँचलु एवं मौसा गोटे कुकुड़ा पोड़ुंट। देखु से कुकुड़ा को पोड़ी तापर तरकारी करेंगे। गाड़ी रू ओह्लाई चली चली आसु कहीं ऊपर घाटी अच्छी एवं पहाड़ घाटी रे गाड़ी ऊपर को जाई परिबनी से गाड़ी तल रहा आम चल चल ऊपर को जीवु। आउ मात्र अल्प किछि बाट एवं अल्प किछि बाट पर गाँ पड़ज। एबे आमे शाल जंगल अतिक्रम करी गाँ भितर प्रवेश करूँ। देखो शाल गछ खाली नमस्कार केमती अछंदी से कौन से कौन हम एटा कौन एटा कौनटा कहले से कौन शालुआ मंजी कौन तैयारी हुए कौन तैयारी हुए साबुन साबुन तेल आज्ञा आउ कौन हम बिकुथबो ना तो तेल बनै कि बिक्री करो ना एमती आडे बनाओ ना से आडे बना के बिक्री करो। अच्छा तमे खाली एमती दे दियो हमें खाली पुडी के दे दे सेही मंजी नहीं ए मंजी रे साबुन तेल तेर हुए नहीं आज्ञा इनोरो क्लू कहबा जो पहाड़टा तुम देखिला पहाड़टा हमर गुटे बड़ बड़ पत्थर से थाए ए ताजे छोट छोट पत्थरटा केमि होला जे तो जो हमर किछि वर्ष अधिक होला माटी हांडी पानी बहुत ठंडा पानी बोतल पानी एटा माटी आवे ठंडा पानी पीबा यज्ञ हां कोन पढुछ एडिका सर को क्लास हैला फर्स्ट हैला को स्कूल ले पढुछ बाईपंडा सर ई सेटे बट जाउछ पढे पे तन जानछ बाईपंडा कोठी अछि एटा जे भाई हॉस्टल ले रहउछ। हाँ से आपन से मंजी गोटो एरा कौन हुए एरा बिक्री
ଆଜ୍ଞା ଆଜ୍ଞା ଏଇଟା ଜଳା ହଉଛି କାଇଁ ଜାଳି ଦେଲେ ଏଇ ପତ୍ର ଗୁଡାକ ବାହାରି ଯିବ ଜଲ୍ଦି ଜଲ୍ଦି ଆଉ ଏତେ ଘଷିବାକୁ ପଡିବନି। ଆହା ମୁଁ ଭାବୁଥିଲି ଫାଷ୍ଟ ଏଟା ଢିଙ୍କି ଯୋଉ କୁଟନ୍ତିନି ହଁ ହଁ ଚାଉଳ ଫାଉଳ। ମାଉସୀ କେମିତି ଅଛନ୍ତି ଭଲ ତ ଭଲ ଅଛନ୍ତି ତ ଗରମରେ ପୁରା ଯୋଉ ଖରା କେତେ ଜୋର ହଉଛି। ଏଇଟା ଅଛରା ହଉଛି ନାଇଁ ଏଇଠି ଗୋନାସିକା ଆସିଥିଲି ବୁଲିବାକୁ ସେ ଯୋଉ ପାହାଡ କଣ ଦେଖନ୍ତୁ ଏଇଠି ସବୁଆଡ଼େ ଖାଲି ଟାଲି ଘର ଗୋଟେ ବି ଛାତ ଦେଖିବା ପାଇଁ ମିଳୁନି ଏବଂ ସବୁ ଘର ଏବେ ବନ୍ଦ ଅଛି କାହିଁକିନା ଆଙ୍କ ପରିବାରରେ ସମସ୍ତେ କାମ କରିବା ପାଇଁ ଯାଆନ୍ତି କେହି ବି ଜଣେ ଘରେ ରୁହନ୍ତି ନାହିଁ ଇଏ ପାଣିଛ ଏ କାମୁଡିବ ଧରନା ଉଡିବନି ଉଡି ଯାଉଥିବ ତ ନାଇଁ ଉଠିବ ନାଇଁ କିନ୍ତୁ ଆସିକି ବସୁଛି ରହୁଛି ବଢିଆ ନମସ୍କାର ନାଇଁ ନାଇଁ ଆମେ ଆସିଛୁ ଆପଣ ଗାଁ ଟିକେ ବୁଲିବାକୁ ଆସିଛୁ ଆପଣଙ୍କର ଏଇଟା ଏଇଟା ପୁରା ମାନେ ପକ୍କା ଭଳି ହେଇଛି ନାଇଁ ଏଇଟା କୋଉଠି ମାଟିରେ ହଉଛି ନା ପିଟିକି ବନା ହେଇଛି ନମସ୍କାର ନମସ୍କାର ଆପଣ ଗାଁକୁ ଆମେ ଆସିଛୁ ବୁଲିବା ପାଇଁ ଆମେ ବହୁତ ସବୁ ଜିଲ୍ଲାରୁ ଆସିଛୁ ଏଇପଟେ ପାହାଡକୁ ରାସ୍ତା ନା କିଛି ଅସୁବିଧା ନାହିଁ ତ ଏଇ ମାଟିରେ ଘର ତିଆରି ହଉଛି ନାଇଁ ମାସ ସେଇ ମାଟିରେ ଘର ତିଆରି ହଉଛି ଘର ତିଆରି ହଉଛି ଆମେ ଯେମିତି ଘର ତିଆରି କରିବା ପାଇଁ ସିମେଣ୍ଟ ବ୍ୟବହାର କରିଥାଉ ସିଏ କିନ୍ତୁ ସିମେଣ୍ଟ ନ ବ୍ୟବହାର କରି ମାଟିରେ ଘର କରିଥାନ୍ତି ଏବଂ ମାଟି ଲଗେଇ ସାରିଲା ପରେ ସେ ଘର ବହୁତ ମଜବୁତ ହେଇଯାଇଥାଏ ଏବଂ ସେ ସେଇ ଘରେ ରୁହନ୍ତି ଦେଖନ୍ତୁ ଏବଂ ଲାଲ ମାଟି ହୋଇଥାଏ ବଢିଆ ଜାଗାରେ ରହିଛନ୍ତି ଆପଣ କିନ୍ତୁ ପାଣିର ଅସୁବିଧା ଆଉ ଦେଖନ୍ତୁ ଏମାନଙ୍କର ଡୋଳି ଆମ ଡୋଳି ଠାରୁ କେତେ ଭିନ୍ନ ଏବଂ ଇଏ ଦୁଇଟି କାଠ ରହିଛି ଦେଖନ୍ତୁ ଏଇଥିରେ ସେ ଡୋଳି ଖେଳନ୍ତି ହାତରେ ବୁଲା ଯାଉଛି ଘର ଗୋଟେ ଅଛି ଦେଖନ୍ତୁ ଆମେ ଏବେ ଗାଁ ମଝିରେ ଅଛୁ ଗାଁରେ ଖାଲି ଆମ୍ବ ଏବଂ ପଣସ ଗଛ ଏବଂ ଆମ୍ବ ପଣସ ଖାଇବା ପାଇଁ ଭାଲୁ ବି ମଧ୍ୟ ଆସେ ସେ ଲୋକ କହିଲେ ଏବେ ଆମେ ଗାଁ ମଝିରେ ଏବେ ପୁଣି ଯିବା ପୁରା ଗାଁ ଶେଷ ଯାଏ ଚାଲନ୍ତୁ ଯିବା ଏବଂ ଦେଖନ୍ତୁ ସବୁ ବଡ଼ ବଡ଼ ପଣସ ଏବଂ ଆମ୍ବ ଗଛ ବହୁତ ପୁରୁଣା ଗଛ ସବୁ ସେପଟୁ ଦେଖନ୍ତୁ ପଣସ ବଡ଼ ବଡ଼ ପଣସ ଏଠି ଏବଂ ତେନ୍ତୁଳି ବି ଅଛି ଦେଖନ୍ତୁ ତେନ୍ତୁଳି ଦୁଇଟା ଖାଇବା ଦେଖିବା ଏଟା ମାଉସୀ କଣ ଇଏ କରୁଥିଲେ ଆପଣ ସେଟା ପିଅର ମୋ ସେ ଏପଟେ ଯୋଉ ଏଇ ଧାନ ହଉଛି ଖରା ଦିନେ ଏଇଟା କଣ ନାଲି ଦେଖା ଯାଉଥିବ ସେଇଟା ହଉଛି ପୋଡୁ ଚାଷ ସେମାନେ କଣ କରୁଛନ୍ତି ଆଜ୍ଞା କାଟିକିନା ସଫା କରିକି ପୁଣି ତାର ବହୁତ ମେହନତ କରୁଛନ୍ତି କାଟିବେ ପୁଣି କାଟି ସାରିଲା ପରେ ନିଆଁ ଜଳେଇବେ କିଛି କାଠ ରହିବ ତାକୁ ଜଳେଇବେ ଜଳେଇ ସାରିଲା ପରେ ହାତରେ ପୁଣି ଯୋଉ କୌଣସି ଗଛ ପାଲିବ ପୁଣି ହାତ ନା କାଟା ହେଇଥିଲା ଗଛ ପାଲିବ ଟିକେ ଟିକେ ସେ କାଟିବେ ସେଇଥିରୁ ଯେତେବେଳେ ଗଛଟା ପାଲିଥିବ ସେତେବେଳେ ଯୋଉ ବୁଣିବା କଥା ରାଶି ହଉ କି ସୋରିଷ ହଉ କି ଧାନ ହଉ ଯୋଉ କୌଣସି ଚାଷଟା ବୁଣା ହବ ସେତେବେଳେ ସେ ଗଛଟା କାଟିକି ପକେଇବେ ପକେଇ ସାରିଲା ପରେ ଗଛ ବାହାରିବ ଧାନ ଗଛ ହଉ ଯୋଉ କୌଣସି ଆମର ପୋଡୁ ଚାଷଟା ଭାଇଙ୍କ ପାଖରୁ ପୋଡୁ ଚାଷ ବିଷୟରେ ବୁଝିଲୁ ଏବଂ ଆମେ ଏବେ ଯିବୁ ପାହାଡ଼ ପାଖାପାଖି ଜାଗାକୁ ଏବଂ ପାହାଡ଼ ପାଖରୁ ଆମେ ଫେରିଯିବୁ ଏବଂ ପାହାଡ଼ ଉପରକୁ କାଲି ଯିବୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଦେଖନ୍ତୁ ପାହାଡ଼ର ଏକ ସୁନ୍ଦର ଦୃଶ୍ୟ
ଆମେ ସେ ପାହାଡ଼ ଉପରକୁ କାଲି ଯିବୁ। ଆମେ ଏବେ ରହୁଛୁ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ନେଇଯିବି। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।